ବର୍ତ୍ତମାନ ମୋର ଆଲୋଚନା ନାଟକ ଓ ଉପନ୍ୟାସ। ଶୀର୍ଷକ ନାଟକ ଓ ଉପନ୍ୟାସ। ନାଟକ ଓ ଉପନ୍ୟାସ ସାହିତ୍ୟ ସୃଷ୍ଟିର ଅପର ଦୁଇଟି ଅତି ପ୍ରମୁଖ ବିଭାଗ। ନାଟକର ସୃଷ୍ଟି ଉପନ୍ୟାସ ସୃଷ୍ଟିର ବହୁ ପୂର୍ବରୁ ସୃଜନଶୀଳ କଳାଜଗତରେ ତିଷ୍ଠିଅଛି। ମଣିଷର ଆମୋଦପ୍ରିୟ ମନୋଭାବରୁ, ଅବସର ବିନୋଦନ ଯୋଜନାରୁ ନାଟ୍ୟକଳାର ସୃଷ୍ଟି। ନାଟକ ସଂଳାପଧର୍ମୀ, ଉପନ୍ୟାସ ବର୍ଣ୍ଣନାଧର୍ମୀ। ନାଟକ ମଞ୍ଚରେ ପ୍ରଦର୍ଶିତ ପ୍ରୟୋଗାତ୍ମକ କଳା, ଆଉ ଉପନ୍ୟାସ ପଠନଧର୍ମୀ। ଉପନ୍ୟାସକୁ ପଢ଼ାଯାଏ, ନାଟକକୁ ଦେଖାଯାଏ। ନାଟକ ଏକକାଳୀନ ମଞ୍ଚରେ ଅଭିନୀତ ହୋଇ ଅସଂଖ୍ୟ ଦର୍ଶକଙ୍କର ମନୋରଞ୍ଜନ କରିପାରେ, ଏହା ମୂଳତଃ ଦର୍ଶନୀୟ। ଉପନ୍ୟାସ ଏକାକୀ ଜଣେ ପାଠକ ଦ୍ୱାରା ସାଧାରଣତଃ ପଠିତ ହୋଇଥାଏ। ଅବଶ୍ୟ ଆଉ କିଛି ଶ୍ରୋତା ଚାହିଁଲେ ଏକାଠି ଏକତ୍ର ବସି ଉପନ୍ୟାସର ପଢ଼ିବାକୁ ଶୁଣିପାରନ୍ତି। ସାମୟିକ ରୀତିରେ, ସର୍ବଦା କିନ୍ତୁ ନୁହେଁ। ହେଲେ ନାଟକକୁ ଦେଖାଇବା ପାଇଁ, ରେଡ଼ିଓରେ ପ୍ରସାରିତ କରିବା ପାଇଁ ମୁଖ୍ୟତଃ ସୃଷ୍ଟି କରାଯାଇଅଛି, ଲେଖାଯାଇଅଛି। ପଢ଼ାରେ ନାଟକର ରଚନାର ଉଦ୍ଦେଶ୍ୟ ଚରିତାର୍ଥ ହୋଇ ନଥାଏ। ପଢ଼ା ସହିତ ପରିବେଷଣ କରିବା, ଦେଖିବାରେ ନାଟକର ସଫଳତା ନିହିତ। ନାଟକ ଗଣକଳା, ଉପନ୍ୟାସ ଜନକଳା। ନାଟକ ନାଟ୍ୟକାର ଲେଖନ୍ତି, ଲେଖି ଚୁପ୍ ହୋଇ ବସନ୍ତି ନାହିଁ। କେମିତି କିଭଳି ତାଙ୍କ ରଚିତ ନାଟକଟି ସଫଳ ଭାବରେ ମଞ୍ଚରେ ପ୍ରଦର୍ଶିତ, ସିନେମା ବା ଚଳଚ୍ଚିତ୍ରରେ ରୂପାୟିତ ହେବ, ଏହାର ଚେଷ୍ଟା କରନ୍ତି, ପ୍ରଯତ୍ନରେ ଥାଆନ୍ତି। ନାଟକ ମିଶ୍ର କଳା, ଅଭିନୟ ଗୁଣ ଥିବା ଯୋଗୁଁ ରମଣୀୟ କଳା। ଯୋଉଥିପାଇଁ ସଂସ୍କୃତରେ କୁହାଯାଇଅଛି କି କାବ୍ୟେଷୁ ନାଟକମ୍ ରମ୍ୟମ୍। ନାଟକ ପ୍ରାଚୀନ ସମୟରେ ଦୃଶ୍ୟକାବ୍ୟ ଥିଲା। ଏହା ପୂର୍ଣ୍ଣତଃ ଥିଲା ଗୀତିନାଟ୍ୟଧର୍ମୀ, ଦୃଶ୍ୟ ସମନ୍ୱିତ ପ୍ରକ୍ରିୟା। ତେଣୁକରି ନାଟକକୁ ଦୃଶ୍ୟକାବ୍ୟ କୁହାଯାଉଥିଲା। ଆଉ ମିଶ୍ରକଳା କୁହାଯିବାର ଅର୍ଥ, ନାଟକ ସଫଳ ଭାବରେ ମଞ୍ଚରେ ଅଭିନୀତ ହେବା ପାଇଁ ଗୋଟିଏ ସମୟରେ ବହୁ ଲୋକଙ୍କର ଅବଦାନ, ଯୋଗଦାନର ନିହାତି ଚାହିଦା ବା ଆବଶ୍ୟକ କରୁଥିଲା। ଯଥା ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ଗାୟକ, ବାଦକ, ମଞ୍ଚ ଆୟୋଜକ, ସଙ୍ଗୀତ ବାଦ୍ୟବେଶକାରୀ ଇତ୍ୟାଦିଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଯୋଗ ଦେଲେ ଯାଇ ନାଟକର ମଞ୍ଚରେ ଉପସ୍ଥାପିତ ହେବା ସମ୍ଭବ, ନହେଲେ ହୋଇପାରି ନଥିଲା। ନାଟକ ରଚନାର ଅଭିପ୍ରାୟ ଚରିତାର୍ଥ ହେବ ନାହିଁ। ନାଟକ ଯୋଗଦାନିତ ବ୍ୟୟସାପେକ୍ଷ ହେଲେ ଗୋଟିଏ ସମୟରେ ଅସଂଖ୍ୟ ଲୋକଙ୍କୁ ଦର୍ଶକ ଭାବରେ ଏକାଠି ଏକତ୍ର ଏକ ସ୍ଥାନ, ମଞ୍ଚ ପରିସର, ପ୍ରେକ୍ଷାଳୟ, ସିନେମା ଗୃହରେ ବସାଇ ସ୍ୱଳ୍ପ ସମୟ ସକାଶେ ରଖାଇ ସମୂହ ଉପଭୋଗ୍ୟତାରେ ମନରଞ୍ଜାଇ ପାରିବାର ସାମର୍ଥ୍ୟ ସାହିତ୍ୟର କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ସମୀକ୍ଷା ଇତ୍ୟାଦି ପ୍ରକାରଭେଦରେ ନାହିଁ, ଅଛି କେବଳ ଏକମାତ୍ର ନାଟକରେ। ମଣିଷ ପାଠକ ହୋଇ ପଢ଼ିବାକୁ ବେଶୀ ସଂଖ୍ୟାରେ ସାହିତ୍ୟକୁ ଚାହେଁନା, ହେଲେ ବହୁଳ ସଂଖ୍ୟାରେ ନାଟକ, ସିନେମା ଆଦିକୁ ଦେଖିବାକୁ ଚାହେଁ, ଯାହାକି ଅବସର ବିନୋଦନର ସହଜ ସାଧନ ମାର୍ଗ। ଲୋକେ କହିଥାନ୍ତି, ନଭେଲ କିଏ ପଢ଼ୁଛି, ଚାଲ ନାଟକ ଦେଖି ଯିବା, ସିନେମା ଦେଖି ଆସିବା, ମଜା ଲାଗିବ। ଏହାହିଁ ନାଟକର ବିଶେଷ ଗୁଣ ଓ ତାହାର ଅବସ୍ଥିତିର ବିଶେଷତ୍ୱ। ଏ ଅବସ୍ଥିତି ସୃଜ୍ୟମାନ କଳାରାଜ୍ୟରେ। ଉପନ୍ୟାସ ନାଟକରେ ପରିଣତ ହୋଇପାରିବ, ହେଲେ ନାଟକ କେବଳ ନାଟକରେ ହିଁ ରହିବ। ଯଦି କେବେ ପରିଣତ ହୁଏ, ତେବେ ନାଟକ ତାର ଗଣକଳାର ସ୍ୱାଦ ମଞ୍ଚରେ ପରିବେଷିତ ହୋଇପାରୁ ନ ଥିବା କାରଣରୁ ଜନାଦୃତି ଅବଶ୍ୟ ହରାଇବ। ବେଶୀ ଲୋକକୁ
ଗୋଟିଏ ସମୟରେ ପ୍ରଦର୍ଶନ ରୀତିରେ ସ୍ଥାପିତ ଥାଇ ଆନନ୍ଦିତ କରୁଥିବା ସାହିତ୍ୟ, ଯାହାକି ଚଳନ୍ତି ସାହିତ୍ୟ ବୋଲି ନାଟକକୁ ପ୍ରତ୍ୟକ୍ଷ ପ୍ରଭାବିତ ସାହିତ୍ୟ କୁହାଯାଇଥାଏ। ସାହିତ୍ୟର ଅନ୍ୟାନ୍ୟ ବିଭାଗରେ ଏ ପ୍ରକାର ଗୌରବ ନାହିଁ। ହେନରୀ ୱିଲିୟମ ହଡସନ୍ ଏକଦା କହିଥିଲେ, ଡ୍ରାମା or play is literature that walks and talks before our eyes। ଅର୍ଥାତ୍ ନାଟକ ହେଉଛି ଏଭଳି ଏକମାତ୍ର ସାହିତ୍ୟ ଯାହାକି ଦର୍ଶକର ଆଖି ସାମ୍ନାରେ ତାର ଦୃଷ୍ଟି ସମ୍ମୁଖରେ ଚାଲିଥାଏ, କଥା କହିଥାଏ। ଏଭଳି ଗଣପ୍ରିୟ ଆନନ୍ଦର ଐକ୍ୟ ସାମର୍ଥ୍ୟ ସାହିତ୍ୟର ଅନ୍ୟାନ୍ୟ ବିଭାଗ ବଞ୍ଚିତ। ନାଟକରେ ଏକକାଳୀନ ରଙ୍ଗମଞ୍ଚ, ଆଲୋକସଜ୍ଜା, ସମ୍ପାତ, ଅଭିନୟ, ଦୃଶ୍ୟ, ସଙ୍ଗୀତ, ବାଦ୍ୟ, ନୃତ୍ୟ ଆଦି ଉପାଦାନ ବିଭାବମାନ ଥିବାରୁ ନାଟକ ଦେଖିବାକୁ ଦର୍ଶକକୁ ଭଲ ଲାଗେ। ଏଥିଯୋଗୁଁ ନାଟକ ଲୋକପ୍ରିୟ ହୁଏ, ଦର୍ଶକୀୟ ଗ୍ରାହ୍ୟତା ଆଣେ। କାହାଣୀ ବା କଥାବସ୍ତୁ ଦୃଷ୍ଟିରୁ ନାଟକ ଏବଂ ଉପନ୍ୟାସ ସମାନ। ଗୋଟିଏ ମୁଖ୍ୟ ବା ମୂଳ କାହାଣୀ ସହିତ ଏକାଧିକ ଗୌଣ କାହାଣୀର ମିଶ୍ରଣରେ ନାଟକ ଉପନ୍ୟାସର ବିଷୟବସ୍ତୁ ଗଠିତ। ପୁଣି ଦୁଇଥିରେ କାହାଣୀକୁ ରୂପ ଦେବାକୁ ଚରିତ୍ର, ଦୃଶ୍ୟ, ବର୍ଣ୍ଣନା, ଦ୍ୱନ୍ଦ୍ୱ, ଉତ୍କଣ୍ଠା, ରସ, ସଂଘର୍ଷ, କ୍ଲାଇମ୍ୟାକ୍ସ, ପରିଣତି ରହିଥାନ୍ତି। ଉପନ୍ୟାସ ମଧ୍ୟରେ ତାର କାହାଣୀ ଏବଂ ଚରିତ୍ରର ଗତିଶୀଳତା ଭିତରେ ଠାଏ ଠାଏ ଆବଶ୍ୟକ ମତେ ସଂଳାପ ରହିଥାଏ। ଲେଖକୀୟ ବର୍ଣ୍ଣନାରେ ବିବିଧ ଦୃଶ୍ୟରାଜି କଥନିକା ଛଳରେ ରହେ, ଏହା କଥାବସ୍ତୁକୁ ଦେଖେ। ନାଟକରେ ଯାହାକୁ ସିନ୍ ଟାଣି ପରଦାରେ ଚାରିତ୍ରିକ ସଂଳାପରେ ଦୃଶ୍ୟକୁ ଦେଖାଇ ଦିଆଯାଏ, ପୁଣି ସେଟ୍ ଆୟୋଜନ କରାଇ ଘରର, ବୈଠକଖାନା, ଡ୍ରଇଂ ରୁମର ଉପନ୍ୟାସକୁ ପଢ଼ିକି ପାଠକ ଏସବୁକୁ ଆବିଷ୍କାର କରେ। ନାଟକ ଏବଂ ଉପନ୍ୟାସ ଉଭୟ ମୂଳତଃ କାହାଣୀଧର୍ମୀ ସୃଷ୍ଟି ହୋଇଥିବାରୁ ଉପରୋକ୍ତ ଉପାଦାନ ରହିବା ନିର୍ଧାର୍ଯ୍ୟ। ନହେଲେ ନାଟକ ଓ ଉପନ୍ୟାସ ଆଦୌ ସୃଷ୍ଟି ବା ରଚିତ ହେବେ ନାହିଁ। ଉଭୟ ସ୍ୱତନ୍ତ୍ର ସାହିତ୍ୟିକ ବିଭାଗ ଥିବାରୁ ଉଭୟରେ ସାଦୃଶ୍ୟ ତଥା ପାର୍ଥକ୍ୟ ରହିବ। କାବ୍ୟ, କବିତା, ଉପନ୍ୟାସ, ଗଳ୍ପ, ନାଟକକୁ ବଦଳିଯିବାର କିଛି ଉଦାହରଣ ବା ନମୁନାକୁ ଏଠାରେ କହିବି। ବ୍ୟାସକବି ଫକୀରମୋହନ ସେନାପତିଙ୍କର ଛଅମାଣ ଆଠଗୁଣ୍ଠ ଉପନ୍ୟାସ ଉଭୟ ରେଡ଼ିଓ ବା ବେତାର ନାଟକ ତଥା ଓଡ଼ିଆ ସିନେମା ହୋଇଥିଲା। ଫକୀରମୋହନଙ୍କର ରାଣ୍ଡିପୁଅ ଅନନ୍ତା, ଗାରୁଡ଼ି ମନ୍ତ୍ର, ମାଧ ମହାନ୍ତିଙ୍କ କନ୍ୟାସୁନା, ବୀରେଇ ବିଶାଳ, ପେଟେଣ୍ଟ ମେଡିସିନ, ବଗଲା ବଗୁଲି ଗଳ୍ପମାନ ରେଡ଼ିଓ ବା ଶ୍ରାବ୍ୟ ନାଟକ, ଟେଲିଭିଜନ ନାଟକ ହେଲା। ରାଣ୍ଡିପୁଅ ଅନନ୍ତା, ପେଟେଣ୍ଟ ମେଡିସିନ, ମାମୁଁ ଉପନ୍ୟାସ, ପ୍ରାୟଶ୍ଚିତ ଉପନ୍ୟାସ ହୋଇଛି। ପେଟେଣ୍ଟ ମେଡିସିନ ଗପକୁ ନାଟ୍ୟକାର ଗୋପାଳ ଛୋଟରାୟ ଶ୍ରୀମତୀ ସମାର୍ଜନୀ ଛାଞ୍ଚୁଣୀ ନାମରେ ଗୀତିନାଟ୍ୟ ରୂପ ଦେଇଛନ୍ତି। ତାହା ଶ୍ରୋତାମାନଙ୍କ ଦ୍ୱାରା ଏତେ ଆଦୃତ ହେଲା କି ଗ୍ରନ୍ଥମନ୍ଦିର ପ୍ରକାଶନ, ଏହାର ଚଟି ବହି ପ୍ରକାଶନ, ମୋବାଇଲରେ ସଂରକ୍ଷଣ, ରେଡ଼ିଓ ଓ ମଞ୍ଚରେ ଅଭିନୟ ତଥା ପ୍ରସାରଣ ହୋଇ ଅକ୍ଷୟ ମହାନ୍ତି, ଗୀତା ପଟ୍ଟନାୟକ, ଜିତେନ୍ଦ୍ରିୟ ହରିପାଲ ଆଦି କଣ୍ଠଶିଳ୍ପୀ ଅଭିନୟ କରିଛନ୍ତି। ସେହିପରି ଉପେନ୍ଦ୍ର କିଶୋର ଦାସଙ୍କ ମଲାଜହ୍ନ, କାହ୍ନୁଚରଣ ମହାନ୍ତିଙ୍କର କା, ଅଭିନେତ୍ରୀ ତୁଣ୍ଡବାଇଦ, କୁନ୍ତଳା କୁମାରୀ ଆଚାର୍ଯ୍ୟଙ୍କର ଅଦିନ ମେଘ, ଗାୟତ୍ରୀ ବସୁ ମଲ୍ଲିକଙ୍କର କାବେରୀ ଉପନ୍ୟାସ ସିନେମା ହୋଇଛି। ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଭୌତିକ ଗଳ୍ପ ରୁବିର ରୁବାଇୟାତ ଗଳ୍ପ ହିମାଂଶୁ ଭୂଷଣ ସାବତଙ୍କର ଦ୍ୱାରା ରେଡ଼ିଓ ନାଟକ ଆକାଶବାଣୀ କଟକ କେନ୍ଦ୍ରରୁ ହୋଇ ବହୁବାର ପ୍ରଚାରିତ ହୋଇ ଶ୍ରୋତାଙ୍କର ଆଦର ଆଦୃତି ଲୋକପ୍ରିୟତା ପାଇଥିଲା। ସେହିପରି ତାଙ୍କର ଶେଷ ଆବିଷ୍କାର ଡିମିରି ଫୁଲ ଗଳ୍ପ ଶ୍ରାବ୍ୟ ନାଟକ ହୋଇଥିଲା। ସାପ୍ତାହିକ ବେତାର ନାଟକ ଉତ୍ସବରେ କବିବର ରାଧାନାଥ ରାୟଙ୍କର କେଦାରଗୌରୀ, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟ ବେତାର ନାଟ୍ୟ ରୂପ ଆକାଶବାଣୀ କଟକ କେନ୍ଦ୍ରରୁ ପ୍ରଚାରିତ ହେବାର ଶୁଣାଯାଇଥିଲା। ସେହିପରି ସୁରେନ୍ଦ୍ର ମହାନ୍ତିଙ୍କର ଗପ କୃଷ୍ଣଚୂଡ଼ା, ନୀଳଶୈଳ ଉପନ୍ୟାସ ବେତାର ନାଟକ, ମଞ୍ଚନାଟକ ହୋଇଛି। ଏହିପରି ଉଦାହରଣ ଯୋଡ଼ିଲେ ଅନେକ ହେବ। ନାଟକ ଦର୍ଶନୀୟ କଳା ବୋଲି ଉପନ୍ୟାସ ନାଟକ ଜରିଆରେ ଅଧିକରୁ ଅଧିକ ଲୋକପ୍ରିୟ ହେବା ତଥା ଅନୁସୃତ ସାହିତ୍ୟର ସୃଷ୍ଟି ବ୍ୟାପକତାକୁ ଆଗେଇ ନେବା ଆଶାରେ ଚିନ୍ତାଶୀଳ ଦୂରଦୃଷ୍ଟିସମ୍ପନ୍ନ ଲେଖକ ସାହିତ୍ୟିକଗଣ ରୂପାନ୍ତରକରଣ
ଅଭିନବ ଅଭିପ୍ସା ସ୍ୱକୀୟ ନିଜସ୍ୱ ରଚନାର ପାରଦର୍ଶିତା ଦେଖାଇଛନ୍ତି ସାହିତ୍ୟର ସୂର୍ଯ୍ୟମାନ ଅପୂର୍ବ କଳା ଜଗତରେ। ଏହାଦ୍ୱାରା ଆହୁରି ଏକ କଥା ପ୍ରମାଣିତ ହୋଇପାରିଛି କି କୌଣସି ସାହିତ୍ୟିକ କେବେ ବି ହଲଫ କରି ବାଜି ମାରି ଦାମ୍ଭିକ ମତାମତ ଦେଇ କହିପାରିବ ନାହିଁ କି ମୁଁ ଯାହା ଲେଖିଦେଲି ତାହା ହିଁ ଶେଷ ରଚନା। ମୁଁ ଲେଖିଥିବା ଲେଖା ଉପରେ ଆଉ ବା ଅନ୍ୟ ଜଣେ କଲମ ଚଳାଇ ପାରିବ ନାହିଁ। ଯଦି ପ୍ରତ୍ୟେକ ଲେଖକର ଏହା ହିଁ ଶେଷ ନିଷ୍ପତ୍ତି ରହିଥାନ୍ତା ତାହେଲେ ବକୁଳ ବନର କୋକିଳ କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ରଚିତ ଲୋକପ୍ରିୟ କାଳଜୟୀ ଅମର କବିତା କୃତି କାଳିଜାଈ ବେତାର ନାଟ୍ୟରୂପ ଆକାଶବାଣୀ କଟକ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ଏବଂ ମଞ୍ଚ ନାଟକ ରୂପାୟନ ହେବାର ସୌଭାଗ୍ୟ ଥାନ୍ତା ଅସମ୍ଭବ ତଥା ସୁଦୂର ପରାହତ। ଏହି ନ୍ୟାୟରେ ଆସିବେ ଗୋଦାବରୀଶ ମହାପାତ୍ର ଯାହାଙ୍କର ନୀଳମାଷ୍ଟ୍ରାଣୀ ଗଳ୍ପଟି ଜାତିର ଧକ୍କା ଗଳ୍ପ ଏ ମଣିଷକୁ ପଥର କଲା କିଏ ଗପ ବେତାର ନାଟ୍ୟ ରୂପକୁ ବଦଳି ଅସଂଖ୍ୟ ଶ୍ରୋତାଙ୍କୁ ଭାବବିମୁଗ୍ଧ କରିଛି। ନାଟକର ଏହା ଚରମ ଗୌରବ। ନାଟକ ଲୋକପ୍ରିୟତାର ଅନ୍ୟ କାରଣ ହେଲା ଶିଶୁ ବୟସରୁ ନେଇ ବୟସ୍କ ସ୍ତରର ବ୍ୟକ୍ତିବିଶେଷ ଯେଉଁମାନେ ନାଟକରେ ଅଭିନୟ କରିବା ଭାଗ ନେବାରେ ଆଗ୍ରହ ଦେଖାନ୍ତି ସେମାନେ ବାରମ୍ବାର ନାଟକ ପରିବେଷଣ କରାନ୍ତି ନିଜେ ପ୍ରତ୍ୟକ୍ଷ ଭାବରେ ନାଟକରେ ଭାଗ ନିଅନ୍ତି ବିଭିନ୍ନ ନାମରେ ନାଟ୍ୟ ଦଳ ଅନୁଷ୍ଠାନ ଗଢ଼ି ନାଟକରେ ଭାଗ ନେବାକୁ ନିଜର ବୃତ୍ତି ବା ପେଶାରେ ପରିଣତ କରାଇଥାନ୍ତି। ଦିନେ ସମୟ ଥିଲା ଅନ୍ନପୂର୍ଣ୍ଣା ଥିଏଟର୍ସ ବା ରଙ୍ଗମଞ୍ଚ ରୂପଶ୍ରୀ ଥିଏଟର୍ସ କବିଚନ୍ଦ୍ର ଥିଏଟର୍ସ ବର୍ଷ ବର୍ଷ ଧରି ସ୍ଥାନକୁ ସ୍ଥାନାନ୍ତର ଗମନ କରି ଏକମୁଖୀ ସମ୍ମୁଖ ଦୃଶ୍ୟ ମଞ୍ଚରେ ମନୋମୁଗ୍ଧକର ଅଭିନୟ ରୀତି ଜରିଆରେ ଦର୍ଶକୀୟ ପ୍ରଶଂସା ସାଉଁଟିଛନ୍ତି। ଅନ୍ନପୂର୍ଣ୍ଣା ଥିଏଟରରୁ ନିଜ ନାଟ୍ୟ ଅଭିନୟିକ ପ୍ରତିଭା ତଥା ପ୍ରତିଷ୍ଠା ବଳରେ ସାମୁଏଲ ସାହୁ ଓରଫ ବାବି ମଣିମାଳା ଦେବୀ ଲୀଳା ଦୁଲ୍ଲାଳି ପ୍ରିୟନାଥ ଓରଫ ପୀର ମିଶ୍ର ଭାନୁମତୀ ଦେବୀ ଦୁର୍ଲଭ ଚନ୍ଦ୍ର ସିଂ ଗୀତା ଦତ୍ତ ଆଦି ନାମୋଲ୍ଲେଖିତ କଳାକାରଗଣ ଓଡ଼ିଆ ସିନେମାରେ ବାରମ୍ବାର ଭାଗ ନେଇ ନିଜସ୍ୱ ଅନ୍ତର୍ନିହିତ ଅଭିନୟିକ ପ୍ରତିଭାକୁ ଦର୍ଶକ ଦୃଷ୍ଟିରେ ଅବିସ୍ମରଣୀୟ କରି ରଖିଛନ୍ତି। ଧନ୍ୟବାଦ।